କହିଲେ ହେଇଟି କଥାଟିଏ କହିବି କହିଲେ କହିବ କଉ ତୁମ୍ଭମାନଙ୍କୁ ଟିକେ ଲାଜ ଲାଗୁନି? ତୁମେ ତୁମର ନଣନ୍ଦକୁ ଏତେ ସେବା କରୁଛ। ଦେଖିବ ଦିନେ ତୁମର ଏ ସୁନା ନାଖି ନଣନ୍ଦ ତୁମର ନାକ କାଟିବ। ଭାଇମାନଙ୍କୁ ଖଚ ମିଛ କହି ତୁମକୁ ଶାସ୍ତି ଦେବ। ବୁଝିଲ ତ ବୋଉମାନେ? ଏବେ ବି ଡେରି ହୋଇନି। କାଳ ବିଳମ୍ବ ନ କରି ତୁମ୍ଭେମାନେ ସତର୍କ ହୋଇଯାଅ। ତ କୋଇକୁ ବଣରେ ଛେଳି ଜଗା। ଏବେ ଘରେ କେହି ନାହାନ୍ତି। ଭାଇମାନେ ଆସିବା ପୂର୍ବରୁ ତାକୁ ମାରି ଦିଅ। ତମେ ଠିକ କହୁଛ ମାଉସୀ। ତୁ ଆମର ହେ ମା ମଙ୍ଗଳା, ତୁମେ ଏକା ମୋର ସାକ୍ଷୀ। ତୁମେ ସାହା ହୁଅ ମା, ତୋ ପଇର ଅମଙ୍ଗଳକୁ କେବେ ଚିନ୍ତା କରିବି। ତୁମେ ସାହା ହୁଅ ମା, ସାତ ଭାଇଙ୍କ ଆଦେଶ ମୁଁ ପାଳନ କରିବି। চন্দন নদেনে অলঙ্কার নদেনে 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 বেড় জানি কুমকুম তলে পিলে মুন্ড
ନାହିଁ ସେ କଣ ତୁମ ସାଙ୍ଗରେ ଆସିନାହିଁ ତ କହିବୁ ଜ୍ୱର ହେଉଛି ସେ କେମିତି ଚାଲିକି ଆସିବ ମନ୍ଦ କୋଳରେ ଦେବତା ଅଛନ୍ତି ପ୍ରଥମେ ଜଣେ ଜଣେ ଯାଇ ତାଙ୍କୁ ବନ୍ଦାଅ मुस्लिम ओलावली देव Thank you.